କୋଉ ଗାଁ ଯିବ ଆଉ କୁହ। ସେମିତି କିଛି ନାହିଁ ପୁଅ, ଏ ପାଖରେ ଯୋଉ ଗାଁ ପଡୁଛି ସେଇ ଗାଁ ଭିତରେ ପୁରା। ଆଉ ତମେ ବନ୍ଧୁ ଘରେ ଯିବ ଟି? ଆଉ ପାଖ ଗାଁରେ କଣ ପୁରା ଗାଁ ନାଁ କହୁନ? ନାଇଁ ନାଇଁ ପୁଅ, ତମେ ବୁଝି ପାଇଲନି। ମାନେ ମୋ ଜେଜେଙ୍କର 4 ଭାଇରେ 5 ଭଉଣୀ, ମାନେ ତାଙ୍କର କେତେ ବନ୍ଧୁ ହେଇଥିବେ ଚିନ୍ତା କର, ମାନେ ପୁରୁଣା ବନ୍ଧୁ। ଜେଜେଙ୍କ କଥା ଛାଡ, ଆରେ ବାପା ହାରିକା ଆମର ହେଲେ 5 ଭାଇରେ 7 ଭଉଣୀ। ତାଙ୍କ ପିଲା ଭାଇ କି ତାଙ୍କ ପିଲା ବାହା ହେଲେଣି, ସମସ୍ତଙ୍କ ସହିତ ଏପର୍ଯ୍ୟନ୍ତ ବନ୍ଧୁ ଚାଲିଛି, ଗୁଆ ଚଳୁଛି। ସେ କଥା ଛାଡ, ଆମେ ପୁରା ହଉଛୁ 4 ଭାଇରେ 4 ଭଉଣୀ, ମାନେ ଆମ ଭାଇ ଭଉଣୀ ସବୁ ବାହା ହେଇକି ତାଙ୍କ ପିଲା ବାହା ହେଲେଣି। ସେ କଥା ଛାଡ, ମୁଁ ପୁରା ବାହା ହେଇକି ମୋର ଖାଲି 11ଟା ଶାଳୀ, ମାନେ ମୋ ଶାଳୀ ହେରିକା ବାହା ହେଇକି। ନାଇଁ ନାଇଁ, ଥାଉ ଥାଉ ଥାଉ। ତମେ ଯୋଉ ହିସାବ ଦେଲଣି, ଭାରତର ମୋଟ ଲୋକ ସଂଖ୍ୟାର ଅଧେ ହଉଛି ତମରି ବନ୍ଧୁ ଘର। ମାନେ 1.5 କୁଇଣ୍ଟାଲ ସୁନା ମୁଁ ଖାଲି ବାହା ପଣରେ ଖାଲି ବନ୍ଦେଇ ସାଇଲେଣି। ଇଏ ସେଟା କବାଡିଆ ଟଲିରେ ଆଉଛି ଲିଫ୍ଟ ମାଗି, ଇଏ କଣ ସୁନା ବନ୍ଧେଇ ଥାଉ। ଅନେଇଲୁ ପୁଅ, ତୋ ଗାଁ ନା କି ତୋ ବାପା ନା କହ, ଦେଖିବୁ କୋଉ ବାଟେ ତୁ ବି ଆମର ଗୋଟେ ବନ୍ଧୁ ବାହାରିବୁ। ଆରେ ହେ, ଇଏ ଯୋଉ ଲୋକ, ଇଏ କେତେବେଳେ ମତେ ବନ୍ଧୁ କରିଦବ। ମୁଁ ବୁଝିଗଲି, ତମର ଗଳି ଗଳିରେ ଶାଳି ଘର, ନାଇଁ ନା ମାନେ ବନ୍ଧୁ ଘର। ବସ।